ଅଗ ଜିଭ ଅଗ କଟା ହେଇଛି ଆଉ ସୁପା ତାର ସୁପାରି କଟା ହେଇଛି, ତେଣୁ ସେ କିଏ ଜବାନବନ୍ଦୀ ଦେଇଥିବ? ଏଠାର ସେଇ ମୂଷା ଜିଭ, ଜେଫ ମମତା ରାଣୀ ପଣ୍ଡା ଆଉ ବିଦ୍ୟା ଭାରତୀ ଉପସ୍ଥିତ ସେଇ ଘର। ମୂଷା ଜିଭ କଟା ଯାଇଛି ଆଜ୍ଞା, ବୋଲି ଆପଣ କାହିଁକି ସନ୍ଦେହ କରୁଛନ୍ତି? ଜିଭ କଟା ଯାଇଛି ବୋଲି ଆପଣ କାହିଁକି ସନ୍ଦେହ କରୁଛନ୍ତି? ଆମେ ଏଠି ଦେଖିଲୁ, ଆମେ ଏଠି ଦେଖିଲୁ କଟକରେ ଯେତେବେଳେ ଆସି ପହଞ୍ଚିଲେ ଆଉ 13 ତାରିଖ ଦିନ ସକାଳେ, ଆଉ ତାର ଦେଖିଲା ବେଳକୁ ସୁପାରି ନାହିଁ, ଆଉ ଜିଭ ଅଗଟି କଟା ହେଇଛି, ପାଟି ଆଁ କରିପାରୁନି, ସେ ଜିଭ ପୋଡ଼ି ଯାଇଛି। ସେ ତ 90% ପୋଡ଼ିଗଲା। ସେ ବିଦ୍ୟାଭାରତୀ କ'ଣ କରୁଥିଲା? ରୋଷେୟା ମୋ ପୁଅ ଆଉ ଇଏ ବିଦ୍ୟାଭାରତୀ, ଏ 3 ଜଣ ସେଠି ଥିଲେ, ଜଣେ 95% ପୋଡ଼ିଗଲା। ସେ ଟ୍ରେନିଂ ନେଇଛି 2 ବର୍ଷ କୋଇମ୍ବାଟୁରରେ, ସେ ନିଆଁ ନିଜେ ପୋଡ଼ିଗଲା, ତାକୁ ଉଦ୍ଧାର କରିକି ଚିତ୍କାର କଲାନି, କେହି ଜାଣିପାରିଲେନି। ଏ 2 ଜଣ ରୁଷିଆ କହୁଛି ମୁଁ ପାଣି ବାଲଟିଏ ଢାଳିନି, ମମତା ବିଦ୍ୟାଭାରତୀ କହୁଛି ମୁଁ ପାଣି ଢାଳିଲି, ଜଣେ 95% ପୋଡ଼ିଗଲା, ଏ ସ୍ତ୍ରୀ କ'ଣ କରୁଥିଲା?